আচ্ছা সে নির্বাচ ভদ্র স্রোত অন্তরে যাইছে দারুণ যন্ত্র কৌশল যাইছে কলঙ্ক মহর নেব নেব তো ঠারো চরম প্রদেশ ମଧ୍ୟ ଠିକ ସେ ଯାଇଅଛ ତୁମକୁ ଦେଇଥିବା ଅପମାନର ସେ ଭଦ୍ରାସୁର ଠାରୁ ମୁଁ ନେବି ଚରମ ପ୍ରତିଶୋଧ ଛାଡ଼ ସେ ଦାନବ ବିଭ କଷଣ ଦକ୍ଷ ରାଜା ପ୍ରଜାପତି ଛାଡ଼ ସେ ଦାନବ ବିଭ କଷଣ ଦକ୍ଷ ରାଜା ପ୍ରଜାପତି ଯାହାକୁ ଦିଅନ୍ତି ସମ୍ମାନ ଜାମାତା ଯାର ଶ୍ରୀପତି ଜାତି ଦେଖାଏ ରହି ମାତ୍ର ବୃଦ୍ଧ ପିତା ବର ପାଇଏ ଛାଡ଼ିବି ତାକୁ ଛାଡ଼ିଦେବି କୁକୁର ପରି ବାନ୍ଧିବି ଛାଡ଼ିବି ତାକୁ ଛାଡ଼ିଦେବି କୁକୁର ପରି ବାନ୍ଧିବି ଘୋଷାରି ଘୋଷାରି ଆଣିବି ତାକୁ ମନେ କିଛି ଅଛି ଭାବି ସରିଯିବ ତା ବେଳ ହାତେ ହୋଇବ ସେଟା ବିକଳ ସରିଯିବ ତା ବେଳ তো ঠিক কইছো শোনে তো ঠিক কইছো আচ্ছা সাথে রইছো ইন্দ্র চন্দ্র বরুণ কুবের এমে দিকে তেত্রিশ কোটি দেবতা মণ্ডল বান্ধে আরে পকাও মোহর চরণে আহো মোহর চরণে জয় শনি ସବୁ କିଛି ସରିଗଲା ପିତା ସବୁ କିଛି ସରିଗଲା খুশি হা কোন চিনিবা তো কাহিকি এপারে ভয় বিব্রত হই ধাই আসিছো মোহর নিকটে ପିତା খুশি হা ତୁମର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଗଲା ପିତା ସବୁ କିଛି ମାଟିରେ খুশিয়া সত্য সত্য প্রকাশ করে সুচিয়া কোন হচ্ছে খুশিয়া কোন হয়েছে ପିତା ଆଜି ପ୍ରଭାତରୁ ଗଙ୍ଗା ନଦୀରୁ ସ୍ନାନ କରିବାକୁ ଯାଇଥିଲୁ ସବୁ ଭକ୍ତି ମାନେ অবশ্য ଆଉ ସ୍ନାନ କଲାବେଳେ হ্যাঁ ଗୋଟେ ଅଜଣା ଆସୁର ଫଳ ମାଆଟେ ଭାସି ଆସୁଥିଲା ଆଉ ତାପରେ ଆଉ ସତୀ ତାକୁ କାନି ବଣ ତଳେ ବାନ୍ଧି ରଖିଛି ଆଉ ସାନ ବାପା ନାରଦ କହିଲେ ସେ ମାଳାଟା ହେଉଛି ସେ ନଙ୍ଗଳ ମହାଦେବର ତୁମେ ଜାଣିଛ ଆମ ସାଥୀ କରିଛି ଶପଥ ସେ ମାଳାକୁ ଆମରି ପୁର ରଖି ପୂଜା କରିବ ପୂଜା খুশি ଆଉ ତୁମେ ଜାଣିଛ ନିଷ୍ପତ୍ତି ନେଇଛି ସେ ନଙ୍ଗଳ ମହାଦେବକୁ ପତି ରୂପେ କରିବ ବରଣ সে সত্যিটার এবারে তোমার সহেল কিপরি সেপরি রঙ্গল মহাদেবଙ୍କ রুদ্রাক্ষକୁ তারি পকরে রক্ষে করুছে পূজা অর্চনা আর নিষ্পত্তি নেইছে বিবাহ করিব সেই রঙ্গল মহাদেবଙ୍କୁ ମୁଁ ସେ ସତୀଟାକୁ କେବେ ନ କରିବି କ୍ଷମା ନେବେ ତୋ ଠାରୁ ମୁଁ ଚରମ ପ୍ରଦେଶ খুশিয়া এই মুহূর্তে সে সতীটাকে পটাই দেব মোহরা নিকটে মোহরা নিকটে হ্যাঁ পিতা এই ক্ষণকে সাথী পাঠা যাচ্ছি তোমার নিকটে কৌছে সাথী সাথী মতে ডাকুছিলে কি পিতা হ্যাঁ তোতে ডাকুଥିଲି তো ভক্তি ମାନଙ୍କ ସହିତ ସ୍ନାନ କରିବା ପାଇଁ ଯାଇଥିଲୁ ସେଇ ଗଙ୍ଗା ନଦୀ ତୀରକୁ ଆଉ ସେଇ ଗଙ୍ଗା ନଦୀ ଛତରେ ଭାସି ଆସୁଥିବା ରୁଦ୍ରାକ୍ଷକୁ ତୋରି ପାଖରେ ରଖି କରୁଛୁ ପୂଜା ଅର୍ଚ୍ଚନା କଣ ପତି ରୂପେ ବରଣ କରିବା ଲଙ୍ଗଳା ଚଟିଆ ଯାଜା ବରଟାକୁ ତା ପୂର୍ବରୁ ମରିବୁ
ତୁ ଅଜାର ବଂଶରେ କଳଙ୍କ ଲଗାଇବା ପୂର୍ବରୁ ମୁଁ ତୋତେ ମାରିଦେବି ବେ ମାରିଦେବି ସତୀ। ଥାଉ ସନି ଚାଲେ ଯା କହୁଛେ ସ୍ଥାନରୁ ଯା କହୁଛେ ଚାଲେ ଯା। ସଦି ମୁଁ ତୋତେ ଭଲରେ କହୁଛେ ସେ ରୁଦ୍ରାକ୍ଷକୁ ତୁ କେଉଁଠାରେ ଲୁଚାଇ ରଖିଛୁ ମୋ ହସ୍ତକୁ ଦେଇଦେ କହୁଛି ମୋ ହସ୍ତକୁ। ଆଉ ତା ନହେଲେ ମୁଁ ମଧ୍ୟ ଭୁଲିଯିବି ତୁ ହେଉଛ ମୋର ସତୀ କନ୍ୟା ବୋଲି। କହୁଛି ସେ ରୁଦ୍ରାକ୍ଷକୁ ମୋ ହସ୍ତକୁ ଦେ। ହ୍ୟାଲୋ ତୁ ତାହେଲେ ଏ ରୁଦ୍ରାକ୍ଷକୁ ତୋରି ପାଖରେ ରଖି କରୁଛୁ ପୂଜା ଆଉ ନିଷ୍ପତ୍ତି ନେଇଛୁ ବିବାହ କରିବୁ ସେଇ ଲଙ୍ଗଳ ମହାଦେବ। ଠିକ ଅଛି ଉଠ ଏ ରୁଦ୍ରାକ୍ଷକୁ ଉଠ କହୁଛି ଉଠ ସେଇ ରୁଦ୍ରାକ୍ଷକୁ। যে মোর মধ্যরে মারি দেইছ কোঠার ମୁଁ ତୋତେ କେବେ ନ କରିବି କ୍ଷମା। ସବୁଦିନ ପାଇଁ ତୋତେ ଭେଙ୍ଗି ଦେବି ସେଇ ଗଙ୍ଗାର ଗର୍ଭ ସେଇ ଗଙ୍ଗାର ଗର୍ଭ। ସନି ଦେଖିଲ ଅଜା ସନି ଅଜା ମୋର ଆଦେଶକୁ ମାନି ନେଇଛ ଏ ପବିନି କୁଳ କଳଙ୍କିନୀଟା ସବୁଦିନ ପାଇଁ ଭେଙ୍ଗି ଦେଇ ଆସିବୁ ସେଇ ଗଙ୍ଗାର ଚାଲ କହୁଛି ଏସବୁ କଣ ହଉଛି? ଏସବୁ କଣ ହଉଛି? ଛାଡ କହୁଛି ମୁଁ କହିଲି ଛାଡ। ଆରେ ମା हे କାହିଁ କାନ୍ଦୁଛୁ ରେ? हे କଣ ହୋଇଛି ରେ ମା? ତୋର କଣ ହୋଇଛି? କାହିଁ କାନ୍ଦୁଛୁ? ଛୁଆନ କହୁଛି ରାଣୀ ଛୁଆନ ଏ ପାବେନେ କୁଳ କଳଙ୍କିନୀଟାକୁ ଛୁଆନ କହୁଛି କିନ୍ତୁ କାହିଁକି ସ୍ୱାମୀ କାହିଁକି ନ ଏ ପାବେନେ କୁଳ କଳଙ୍କିନୀଟା ମୋରି ମତରେ ମାରି ଦେଇଛୁ କୋଠାର ଆଉ ସେ ନଙ୍ଗଳ ମହାଦେବଙ୍କ ରୁଦ୍ରାକ୍ଷକୁ ତାରି ପାଖରେ ରଖି କରୁଛେ ପୂଜା ଅର୍ଚ୍ଚନା ଆଉ ନିଷ୍ପତ୍ତି ନେଇছে ବିବାହ କରିବ ସେଇ ନଙ୍ଗଳ ମହାଦେବ। ଏ ପାବେନେ କୁଳ କଳଙ୍କିନୀଟାକୁ ମୁଁ ସବୁଦିନ ପାଇଁ ଫିଙ୍ଗି ଦେବି ସେଇ ଗଙ୍ଗାର ଗର୍ଭ। ତମେ କଣ କହିଲେ ସ୍ୱାମୀ? ତମେ କଣ କହିଲେ? যে গঙ্গা কথা কହୁଛନ୍ତି ସେ ଗଙ୍ଗା ସ୍ଥାପନ କରିଛନ୍ତି ସେ ଦେବଦେବ ମହାଦେବ ହାତ ଯୋଡ଼ି ନେହୁରା ହେଉଛି ସ୍ୱାମୀ। ଏଇ ଥରକୁ ତାକୁ କ୍ଷମା କରିଦିଅ। ଏମିତି ମୁଁ ଜମା ବି କରିବନି ଆଉ କେବେ ବି କରିବନି। ନାଇଁ ମୁଁ ଆଜି ତୁମର କୌଣସି କଥା ଶୁଣିବାକୁ ଚାହେଁ ନାହିଁ। କହୁଛି ଏ ପାପିନି କୁଳ କଳଙ୍କିନୀଟାକୁ ସବୁଦିନ ପାଇଁ ଫିଙ୍ଗି ଦେଇ ଆସିବୁ ସେଇ ଗଙ୍ଗାର ଗର୍ଭରେ। ଛାଡ଼ି ଦିଅ କହୁଛି ସେ ପାପିନି କୁଳ କଳଙ୍କିନୀଟାକୁ ଛାଡ଼ି ଦିଅ କହୁଛି। ମୋ କଥା ଧରେ ମାନ ଏମିତି ବୁଝୁଛି କେବେ ବି କରି ଏଇ ଥରକୁ ତାକୁ ବୁଝାଇ ଦିଅ। ଚୁପ୍ ଏମିତି ବୁଝୁଛି କେବେ କରି একদম চুপ ছাড় কହୁଛି। ମୁଁ
ଆଜି ତୁମର କୌଣସି କଥା ଶୁଣିବାକୁ ତମେ ସେମିତି କୌଣସି କଥା ଶୁଣିବାକୁ ଛାଡ଼ି ତ କହୁଛି ଛାଡ଼ି ଦିଅ ପାପିନି କୁଳ କଳ ଛାଡ଼େ କେବେ ରକ୍ଷା କରିପାରିବେ ନାହିଁ ସେ ପାପିନି କୁଳ କଳଙ୍କିନୀଟାକୁ। ଆଉ ତୁମେ ଯଦି ମୋ ରାସ୍ତାରେ କଣ୍ଟା ହୋଇ ଠିଆ ହେବା ପାଇଁ ଚେଷ୍ଟା କର ମୁଁ ମଧ୍ୟ ବୁଲିଯିବି ତମେ ହେଉଛ ମୋର ମହାରାଣୀ ବୋଲି। କାରଣ ମୁଁ ହେଉଛି ବ୍ରହ୍ମଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯାହା ବି ଚାହେ ସେଇଆ नहीं स्वामी इबा कथा धरे सुनी जाओ तमे ई बेलाई हरो स्वामी ई बेलाई हरो सती कोटे को কি ভাগ্য বড় এমনি ভাগ্য কার হচ্ছে হিনাই বিস্তারে মো একা এটা করে তবে কোটা করে এমনি সদস্য করে পরে পূজার্চনা করুতিলা তুমর নিকট তার প্রতিদান করো এই আটা করে কেবে কিছু বাকি নাই না করে আজ তোমার পাখে গোটে মহাতার কানি পতাই ভিক বাকু বচাই দিও রক্ষা করো সতীর জীবন তবে কোটা করে এ বিস্তার করো ভালো পাইবাটা ভুল হিব সতী পরা ভালো পাহুছি জীবন দে কোট কোট নিবাসী বদলায় জীবন ছোট এক প্রস্তুতি বড় যাপন What
ନାରଦ ଏ ମୋ ସତୀ କନ୍ୟାକୁ ସେମାନେ ମାରିଦେବେ ନାରଦ ମୁଁ ସବୁ ଜାଣିଛି ଭାଉଜ, ମୁଁ ସବୁ ଜାଣିଛି। ଆମ କନ୍ୟା ସତୀକୁ ସେଇ ଗ୍ରହରାଜ ଶନି ଚିରଦିନ ପାଇଁ ମାରିଦେବା ପାଇଁ ବସିଛି। ସେମିତି କୁହ ନା। ନା ଏ ମୋ ଶତ୍ରୁ ଯଦି କିଛି ହୋଇଯିବ ଜମା ସହିପାରିବିନି ନାରଦ ଏ ବଚାଇ ଦିଅ ନାରଦ ଏ ରକ୍ଷା କର ମୋ ସତୀର ଜୀବନ ନାରାୟଣ ଭାଉଜ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ କନ୍ୟା ସତୀକୁ ଏ ସଂସାର ମଧ୍ୟରେ କାହାର ସାଧ୍ୟ ନାହିଁ ମାରିଦେବା ପାଇଁ। କିପରି ନାରଦ କାରଣ ଆମ କନ୍ୟା ସତୀ ସାମାନ୍ୟ ଦେବୀ ନୁହେଁ ଭାଉଜ। ଆଉ ଆମ କନ୍ୟା ସତୀ ତ ହେଉଛି ସ୍ୱୟଂ ଯୋଗମାୟା ଅଂଶରୁ ଜାତ। তুমি কোন কন্যা ମୋ ସତୀ କନ୍ୟା ସ୍ୱୟଂ ଯୋଗମାୟା ଅଂଶଜାତ ହୋଇଛି ଅବଶ୍ୟ ଭାଉଜ, ତାକୁ କେହି ମାରି ପାରିବେନି କେହି ମାରିପାରିବେ ହେଲେ କେହି ମାରି ପାରିବେନି ନା, କେହି ମାରିପାରିବେ ହେଲେ ସେ ଗହରା ଦଶଟିଟା ଭାଉଜ ପୁଣି ପାଟି କଲି କାନ୍ଥ ବାଡ଼ର କର୍ଣ୍ଣ ଅଛି ଭାଉଜ। ଯଦି କିଏ ଦେଖିଦିଏ, ଯଦି କିଏ ଶୁଣିଦିଏ ଯେ ନାରଦ ଏଠାରେ ଆସି ପହଞ୍ଚିଛି ପୁଣି ଆପଣଙ୍କର ପୁରରେ, ଭାଇ ଦକ୍ଷ ପ୍ରଜାପତି ଜାଣିଲେ ତ ସର୍ବନାଶ କରିଦେବେ। ମୋତେ ପୁଣି ମାଡ଼ ଦେବେ, ମାଡ଼ ମାରି ପୁର ମଧ୍ୟରୁ ବିତାଡ଼ିତ କରିଦେବେ। ନାରାୟଣ ନାରାୟଣ। ପରନ୍ତୁ ଭାଉଜ ଗୋଟେ କାର୍ଯ୍ୟ କରିବା। କୁହ ନାରଦ ମୋ ସତୀର ଜୀବନ ପାଇଁ ମୁଁ ସବୁ କରିବାକୁ ରାଜି ଅଛି ନାରଦ ଏ ତମେ କୁହ ନାରଦ ଏ ମୋତେ କଣ କରିବାକୁ ହେବ କୁହ ଆମେ ଦେବଦେବ ମହାଦେବଙ୍କର କରରେ ବିବାହ କରିଦେଲେ କେମିତି ହୁଅନ୍ତା? ତମେ ଠିକ କହିଛ ନାରଦ ତମେ ଠିକ କହିଛ ମୋର ମଧ୍ୟ ବି ବହୁତ ଦିନ ସଂକଳ୍ପ ଥିଲା ନାରଦ ମୋ ସତୀକନ୍ୟାକୁ ଟେକି ଦେବି ସେଇ ଦେବଦେବ ମହାଦେବଙ୍କ କରେ ଅବଶ୍ୟ ଅବଶ୍ୟ ହେଲେ ସେ ଗହରା ଦୋଷଟି ତୁମ ପାଟି କରନ୍ତୁ ନାହିଁ। ଆପଣଙ୍କୁ ମୋ ସହିତ ଲୁଚି ଲୁଚି ଯିବାକୁ ପଡ଼ିବ ସେ ଗଙ୍ଗା ନଦୀ କୂଳକୁ। ଟିକେ ଦେଖିଲେ ଆମକୁ କିଏ ଦେଖୁଛି କି ନାରାୟଣ?